ଧନ ଠାରୁ ମନ କାଳେ କାଳେ ବଡ଼, ଧନ ତ ଦୁଇ ଦିନର। ମନ ଥିଲେ ଧନ ପ୍ରାପ୍ତ ହୁଏ, ଏହି ରୀତି ଦୁନିଆର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ବହୁତ ଭଲରେ ଥିବେ। ଆଜି ଏକ ସୁନ୍ଦର କାହାଣୀ ସହିତ ମୁଁ ପପୁନ। ଆଶା କରୁଛି କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିବ। ଜଣେ ଧନୀ ଲୋକ ବଜାର ଯାଇଥାଏ ଫଳ କିଣିବାକୁ। ଫଳ ଦୋକାନୀକି ପଚାରିଲା, ଆଜ୍ଞା କଦଳୀ ଡର୍ଜନ କେତେ ଏବଂ ସେଉ କିଲୋ କେତେ? ଫଳ ଦୋକାନୀ କହୁଛି କଦଳୀ ଡର୍ଜନ ହେଉଛି 40 ଟଙ୍କା, ସେଉ ହେଉଛି 150 ଟଙ୍କା। ଧନୀ ଲୋକଟି ଫଳ ବାଛିବାକୁ ଗଲା, ଫଳ ବାଛୁଥାଏ। ହଠାତ୍ ଗୋଟେ ସ୍ତ୍ରୀ ଲୋକ ଆସି ସେ ଦୋକାନରେ ପହଞ୍ଚିଲା। ସେ ସ୍ତ୍ରୀ ଲୋକ ବହୁତ ଦରିଦ୍ର ଅବସ୍ଥା, ଫଟା ଶାଢ଼ୀ ଫାଡ଼ି ପିନ୍ଧିକି ଆସିଥାଏ। ସେ ସ୍ତ୍ରୀ ଲୋକ ପଚାରୁଛି ଫଳ ଦୋକାନୀକୁ, କଦଳୀ ଡର୍ଜନ କେତେ? ସେ ଦୋକାନୀ କହୁଛି, ଆଜ୍ଞା କଦଳୀ ଡର୍ଜନ ହେଉଛି 5 ଟଙ୍କା। ସେଉ କିଲୋ କେତେ? ନା ସେଉ କିଲୋ ହେଉଛି 10 ଟଙ୍କା। ସେ ସ୍ତ୍ରୀ ଲୋକ ବହୁତ ଖୁସି ହେଲା, ଖୁସି ହେଇଗଲା, ଆଉ ଠିକ୍ ଅଛି, ମୋତେ କଦଳୀ 2 ଡର୍ଜନ ଦିଅ ଆଉ ସେଉ 2 କିଲୋ ଦିଅ। କିନ୍ତୁ ଏ ଧନୀ ଲୋକଟି ଶୁଣିକି ବହୁତ ରାଗିଗଲା, ଫାୟାର ହେଇଗଲା। ଗଲା, ମାନେ ମୋ ପାଇଁ କଦଳୀ ଡର୍ଜନ 40 ଟଙ୍କା, ସେଉ କିଲୋ 150 ଟଙ୍କା, କିନ୍ତୁ ତା ପାଇଁ 5 ଟଙ୍କା 10 ଟଙ୍କା। ମୁଁ ଏବେ ପୋଲିସକୁ ଫୋନ୍ କରୁଛି, ତୋ କଥା ମୁଁ ବୁଝିବି। ସେ ସ୍ତ୍ରୀ ଲୋକଟି 2 କିଲୋ ସେଉ ଆଉ 2 ଡର୍ଜନ କଦଳୀ ନେଇକି ପଳେଇଗଲା। ଏ ଧନୀ ଲୋକଟି ଇଏ ଫଳ ଦୋକାନୀକୁ ଛାଡ଼ିଲା ନାହିଁ। କହିଲା, ରହ ମୁଁ ତୋ କଥା ବୁଝୁଛି। ଇଏ ଫଳ ଦୋକାନୀ କହୁଛି, ଆଜ୍ଞା ଆଜ୍ଞା ଟିକେ ରୁହନ୍ତୁ, ବୁଝନ୍ତୁ ସିଚୁଏସନ୍। କହିଲା, କ'ଣ ମୁଁ ବୁଝିବି, କ'ଣ ବୁଝିବି? କହିଲା, ଆଜ୍ଞା ଟିକେ ତ ମୋ କଥା ଶୁଣନ୍ତୁ। କହିଲା, କ'ଣ ହେଇଛି କୁହ? ଆଜ୍ଞା ସେ ସ୍ତ୍ରୀ ଲୋକ କିଛି ଦିନ ପୂର୍ବରୁ ତା ସ୍ୱାମୀ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ସେ 2ଟା ଛୁଆଙ୍କୁ ନେଇକି ଏକୁଟିଆ ରହିଛି, କିନ୍ତୁ ଭାରି ସ୍ୱାଭିମାନୀ ଲୋକ। ଆମେ ଫଳ ଦୋକାନୀ ସବୁ ତାକୁ ଜାଣିଛୁ। ତାକୁ ମଝିରେ ଆମେ ସାହାଯ୍ୟ କରିବା ପାଇଁ ଯାଇଥିଲୁ, କିନ୍ତୁ ସେ ସାହାଯ୍ୟ ଆମ ପାଇଁ ଆମଠୁ ନେଲା ନାହିଁ। କହିଲା, ମୋର ସେ ସାହାଯ୍ୟ ଦରକାର ନାହିଁ, ମୋ ହାତ ଗୋଡ଼ ଭଗବାନ ଦେଇଛନ୍ତି, ମୁଁ ଖଟିକି ଖାଇବି, କାହିଁକି ତମଠୁ ସାହାଯ୍ୟ ମୁଁ ନେବି? ବହୁତ ସ୍ୱାଭିମାନୀ ଲୋକ ଆଜ୍ଞା ସେ ସ୍ତ୍ରୀ ଲୋକ। ସେ ପର ଘର ଯାଇକି ସେ କ'ଣ କରେ ଜାଣିଛନ୍ତି? ବାସନ ମାଜେ, ଝାଡ଼ୁ ମାରେ, ଯାହା ଇନକମ୍ କରେ ତା ପିଲା ଛୁଆଙ୍କୁ ସେ ପାଠ ପଢ଼ାଏ ଆଉ ଘର ଖର୍ଚ୍ଚ କରେ। ସେଥିପାଇଁ ମୁଁ ଚିନ୍ତା କଲି, ସେ କେବେ ମୋ ଦୋକାନକୁ ଆସିବ, ମୁଁ କୌଣସି ମାଧ୍ୟମରେ ହିଁ ତାକୁ ସାହାଯ୍ୟ କରିବି। ଆଜ୍ଞା ସେ ଆଜି ମୋ ଦୋକାନକୁ ଆସିଛି। ମୁଁ ସେଥିପାଇଁ ତାକୁ ବହୁତ କମ୍ ରେଟ୍ରେ ତାକୁ ଫଳ ଦେଲି। ଆଜ୍ଞା କ'ଣ ମୁଁ ଭୁଲ କଲି? ସେ ଧନୀ ଲୋକଟି କିଛି ସମୟ ସ୍ତବ୍ଧ ରହିଗଲା। ସେ ଜୀବନର ସାରାଂଶ ବୁଝିପାରିଲା। ଆଜ୍ଞା ହଁ ସତ, ଯାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ନା ଆଜ୍ଞା, ସୋସିଆଲ ମିଡ଼ିଆରେ ଯଦି ସାହାଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆଜ୍ଞା ଫଟୋ ଉଠାଉଛନ୍ତି, ଆଜ୍ଞା ଭିଡ଼ିଓ କରୁଛନ୍ତି, ଆଜ୍ଞା ମୁଁ ସାହାଯ୍ୟ କଲି। ଯାହାକୁ ସାହାଯ୍ୟ କରୁଛନ୍ତି ନା, ଅନ୍ତରରୁ ସାହାଯ୍ୟ କରନ୍ତୁ ଆଜ୍ଞା। ଆଉ ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି ନା, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ଇନଡାଇରେକ୍ଟଲି। ଜୟ ଜଗନ୍ନାଥ। ଯଦି କାହାଣୀଟା ବହୁତ ଭଲ ଲାଗିଥାଏ, ଆଜ୍ଞା ଦୟାକରି ସେୟାର ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ।